ବରୁଣେଶ୍ୱର ଯେଉଁ ମହୋତ୍ସବ ଏକ ଅନନ୍ୟ କାର୍ଯ୍ୟକ୍ରମ, ବରୁଣେଶ୍ୱରଙ୍କୁ ସମର୍ପିତ ଏଭଳି ଏକ ମେଳା ଯାହା ଆମ ଜିଲ୍ଲାରେ ନୁହେଁ, ଆମ ରାଜ୍ୟରେ ବେଶ ପରିଚିତ ହେଇଛି। ମୁଁ ତ କହିବି ମିନି ବାଲିଯାତ୍ରା ଯାତ୍ରା ଭଳି ହେଇଛି, କଟକର ମିନି ବାଲିଯାତ୍ରା ସାଙ୍ଗରେ ସମାନ। ଏବଂ ଯେଉଁଭଳି ଷ୍ଟଲ ଗୁଡ଼ିକ ପଡ଼ିଛି ଏବଂ କାର୍ଯ୍ୟକ୍ରମକୁ ସଞ୍ଚାଳନ ଯେଉଁମାନେ କରୁଛନ୍ତି, ସର୍ବୋପରି ଗୋଟିଏ ଅଞ୍ଚଳର ପରିଚିତିକୁ ଆଗକୁ ନେବା ପାଇଁ ହେଲେ ଲୋକଙ୍କ ସହିତ ଲୋକଙ୍କୁ ଜଣେଇବା, ତା ସାଙ୍ଗରେ ସେ ପରିଚିତିକୁ ରାଜ୍ୟରେ ଜଣେଇବା, ଏଭଳି ମେଳା ମହୋତ୍ସବ ତାର ଗୋଟିଏ ଅଂଶବିଶେଷ। ଏବଂ ଆମର ଯେଉଁ ସମୃଦ୍ଧିର କଥା କୁହାଯାଉଛି, ଅର୍ଥନୀତି ସମୃଦ୍ଧି, ତାକୁ ମଧ୍ୟ ସମ୍ଭବ ହେଇପାରୁଛି ଏ ମେଳା ମହୋତ୍ସବ ଯୋଗାରେ। ଯେଉଁଠି ମାନେ ବ୍ୟବସାୟ କରୁଛନ୍ତି, ଏସ୍ଏସ୍ସି ଗ୍ରୁପ୍ ତାଙ୍କର ଯେଉଁ ନିଜ ପ୍ରଡ଼କ୍ଟ ଆଣି ବିକି ପାରୁଛନ୍ତି, ସର୍ବୋପରି ସମସ୍ତଙ୍କୁ ମେଳା ଏକାଠି କରିକିରି ଗୋଟେ ଏକତାର ବାର୍ତ୍ତା ବହନ କରୁଛି। ଏବଂ ମକର ସଂକ୍ରାନ୍ତି ଅବସରରେ ହେଉଥିବାରୁ ସଂକ୍ରାନ୍ତି ହେଉଛି ସଂକ୍ରମଣ, ସମସ୍ତଙ୍କୁ ଏକାଠି କରିବାର ମଧ୍ୟ ଏକ ପର୍ବ। ତେଣୁ ଏଇ ମେଳା ମହୋତ୍ସବ ନିଶ୍ଚିତ ଭାବରେ ଆମ ଜିଲ୍ଲାରେ ଏକ ଅନ୍ୟମାନ ମେଳା ଉତ୍ସବ ଆଗରେ ନିଶ୍ଚିତ ଭାବରେ ଏକ ଅନନ୍ୟ କାର୍ଯ୍ୟକ୍ରମ। ବରୁଣେଶ୍ୱର ମେଳା ବହୁତ ଭଲ ଭାବରେ ଚାଲିଛି। ଆଜି ଉଦ୍ଘାଟିତ ହେଲା ଆମର ମାନ୍ୟବର ବଡଚଣର ବିଧାୟକ ପୂର୍ବତନ ମନ୍ତ୍ରୀ, ତାଙ୍କ ହାତରେ ଆଜି ବରୁଣେଶ୍ୱର ମେଳା ଉଦ୍ଘାଟିତ ହେଲା। ଏବଂ ଆଜି ଠାରୁ ଆରମ୍ଭ କରିକି 10 ଦିନ ପର୍ଯ୍ୟନ୍ତ ଏ ମେଳା ଚାଲିବ। ଲୋକମାନଙ୍କ ମନ ଭିତରେ ବହୁତ ଉତ୍ସାହ ଅଛି। ଏବଂ କୋଭିଡ଼ ପାଇଁ ଯେଉଁ ହେଇନଥିଲା 2 ବର୍ଷ, ସେ 2 ବର୍ଷ ବନ୍ଦ ହେଇଥିବାରୁ ଲୋକମାନେ ବହୁତ ଉତ୍ସାହିତ ହେଇକି ଅଛନ୍ତି କିଭଳି ଭାବରେ ମେଳା ହେବ। ମେଳା ହେଲେ ସେମାନେ ଉପଭୋଗ କରିବେ, ଅପେରା ପାର୍ଟିମାନେ ମଧ୍ୟ ଆସିବେ, ଲୋକମାନେ ବହୁତ ଉପଭୋଗ କରିବେ, ବହୁତ ଭଲରେ ଏନ୍ଜୟ କରିବେ ମେଳା।